ସହର ମୁହାଁ ହେଲେଣି ଜଙ୍ଗଲୀ ମାଙ୍କଡ଼, ହଇରାଣ ହେଉଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ଗୋଟିଏ ମାଙ୍କଡ଼ ଜଣେ ଯୁବକଙ୍କ କାନ୍ଧରେ ବସି ତାଙ୍କୁ ହଇରାଣ କରୁଛି, ଅବଶ୍ୟ କୌଣସି କ୍ଷତି କରିନି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ସହରର। ସହରରେ କିଛି ଦିନ ପୂର୍ବରୁ ମାଙ୍କଡ଼ଟି ପ୍ରବେଶ କରିଥିଲା ଏବଂ କିଛି ଦୋକାନରେ ବସି ଶୋଇ ରହିବା ସହ ଦୋକାନ ମାଲିକଙ୍କ ପାଖରେ ବସୁଥିବା ନଜର ଆସିଥିଲା। ମଣିଷଠୁ ସ୍ନେହ ଆଦର ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଶୋଇ ରହିଥିଲା। ହୋଟେଲରେ ବସି ଦୋସା ଖାଇବା ସହ ରାସ୍ତାରେ ଶୋଇଥିବା ଜଣେ ଲୋକ ପାଖରେ ବସି ତା ମୁଣ୍ଡ ଆଉସିବା, ଟଲି ଉପରେ ବସି ସହର ପରିକ୍ରମା କରୁଥିଲା ଉକ୍ତ ମାଙ୍କଡ଼ଟି। ତାକୁ ଯିଏ ଘୋଡ଼ାଇବାକୁ ଚେଷ୍ଟା କରୁଥିଲା ତା ଉପରେ ରାଗିଯାଇ ଚିତ୍କାର କରୁଥିଲା, ସତେ ଯେପରି ସହର ଛାଡ଼ିଯିବାକୁ ତାର କୌଣସି ପ୍ରକାରର ଇଚ୍ଛା ନାହିଁ। ତେବେ ଜଣେ ଯୁବକଙ୍କ କାନ୍ଧରେ ବହୁ ସମୟ ବସିବା ପରେ ତାକୁ କାନ୍ଧରୁ ଓହ୍ଲାଇ ଦେବାରୁ ତାଙ୍କ ବେକକୁ ରାମ୍ପି ମଧ୍ୟ ଦେଇଥିଲା। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ କୌଶଳ କ୍ରମେ ମାଙ୍କଡ଼ଟିକୁ କ୍ୟାମ୍ପର ଗାଡ଼ିରେ ଭର୍ତ୍ତି କରି ଜଙ୍ଗଲ ଭିତରକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ମାଙ୍କଡ଼ଗୁଡ଼ିକ ଖାଦ୍ୟ ଅଭାବରୁ ସହର ମୁହାଁ ହେବାକୁ ଲାଗିଲେଣି ବୋଲି କୁହାଯାଉଛି। ମାଙ୍କଡ଼ଟି ଗୋଟିଏ ଜଙ୍ଗଲ ଜନ୍ତୁ ହୋଇଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ମାଙ୍କଡ଼ଟି ଜଙ୍ଗଲକୁ ଚାଲିଯିବା ପରେ ବଜାରରେ ଶାନ୍ତି ଫେରିଥିବା ଦେଖିବାକୁ ମିଳିଛି। କାମାକ୍ଷା ନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ।